ପିଲାମାନେ ଆମେ ୟୁନିଟ୍ 5 ପଢ଼ୁଥିଲେ ଆଉ ଘରକୁ ପାଠପଢ଼ା ଦେଇଥିଲି ସେ ୟୁନିଟ୍ 5ର ଜଏନ୍ ୟୁଜିଂ ହୁ କୁଇଜ୍ ଅର୍ ଦ୍ୟାଟ୍ ପିଲାମାନେ ତୁମେ ଜଣେ କରିଛ ପଠେଇଛ ଆଉ ଯେଉଁମାନେ କରିନା ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ଉତ୍ତର ପଠାଉଛି ତା ସହିତ ଉତ୍ତର ମଧ୍ୟ କହିଦେଉଛି ଆଉ ଥରେ ଦିସ୍ ଇଜ୍ ଦ କାର୍ ମିଷ୍ଟର ରଥ ବଟ୍ ଇଟ୍ ଲାଷ୍ଟ ଇୟର୍ ଦିସ୍ ଇଜ୍ ଦ କାର୍ ଦ୍ୟାଟ୍ ମିଷ୍ଟର ରଥ ବଟ୍ ଲାଷ୍ଟ ଇୟର୍ ହୋୟାର୍ ଆର୍ ଦ ବଲ୍ସ ଦେ ୱାର୍ ଇନ୍ ଦ ବକ୍ସ ହୋୟାର୍ ଆର୍ ଦ ବଲ୍ସ ହୁଇଚ୍ ୱେଆର୍ ଇନ୍ ଦ ବକ୍ସ ଦ ଟେବୁଲ୍ ୱାଚ୍ ବ୍ରୋକେନ୍ ଇଟ୍ ହାଜ୍ ନାଓ ବିନ୍ ରିପେୟାର୍ଡ ଦ ଟେବୁଲ୍ ୱାଚ୍ ବ୍ରୋକେନ୍ ହୁଇଚ୍ ହାଜ୍ ନାଓ ବିନ୍ ରିପେୟାର୍ଡ ଇସ୍ ଇଜ୍ ଦ ଚେୟାର୍ ରମେଶ ବ୍ରୋକ୍ ଇଟ୍ ୟେଷ୍ଟର୍ଡେ ରମେଶ ଦିସ୍ ଇଜ୍ ଦ ଚେୟାର୍ ହୁଇଚ୍ ରମେଶ ବ୍ରୋକ୍ ୟେଷ୍ଟର୍ଡେ ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ଟଲ୍ ବଏ ହି ଜଷ୍ଟ କେମ୍ ଇନ୍ ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ଟଲ୍ ବଏ ହୁ ଜଷ୍ଟ କେମ୍ ଇନ୍ ସି ଇଜ୍ ଏ ପର୍ସନ୍ ସି କ୍ୟାନ୍ ଡୁ ଏନିଥିଙ୍ଗ୍ ସି ଇଜ୍ ଏ ପର୍ସନ୍ ହୁ କ୍ୟାନ୍ ଡୁ ଏନିଥିଙ୍ଗ୍ କ୍ୱେଶ୍ଚନ୍ ନମ୍ବର୍ 7 ଦ ଗାର୍ଲ ୱାଜ୍ ଏଞ୍ଜୋର୍ଡ ଇନ୍ ଦ ଆକ୍ସିଡେଣ୍ଟ ସି ଇଜ୍ ନାଓ ଇନ୍ ହସ୍ପିଟାଲ୍ ଦ ଗାର୍ଲ ହୁ ୱାଜ୍ ଏଞ୍ଜୋର୍ଡ ଇନ୍ ଦ ଆକ୍ସିଡେଣ୍ଟ ଇଜ୍ ଇନ୍ ହସ୍ପିଟାଲ୍ ମିନା ୱେଣ୍ଟ ଟୁ ମିଟ୍ ହର ଅଣ୍ଟ ହି ଲିଭ୍ସ ଆଟ୍ ପୁରୀ ମିନା ହୁ ଲିଭ୍ସ ଆଟ୍ ପୁରୀ ୱେଣ୍ଟ ଟୁ ମିଟ୍ ହିଜ୍ ଅଣ୍ଟ ଦିସ୍ ଇଜ୍ ଏ ମେସିନ୍ ଇଟ୍ କ୍ୟାନ୍ ୱାଶ୍ ଏନ୍ କ୍ଲଥେସ୍ ଦିସ୍ ଇଜ୍ ଏ ମେସିନ୍ ହୁଇଚ୍ କ୍ୟାନ୍ ୱାଶ୍ ଏନିଥିଙ୍ଗ ଏନି କ୍ଲଥେସ୍ ହିୟର୍ ଇଜ୍ ଦ ବୁକ୍ ୟୁ ଆସ୍କ ଫର୍ ଇଟ୍ ହିୟର୍ ଇଜ୍ ଦ ବୁକ୍ ହୁଇଚ୍ ୟୁ ଆସ୍କ ଫର୍ ଇଜ୍ ୟୁଜିଂ ଟୁ ହିଜ୍ ବିହେଭିୟର୍ ଇଜ୍ ଡିସ୍ଗଷ୍ଟିଂ ୱାର୍ଡ଼ସ୍ କ୍ୟାନ୍ ନଟ୍ ଏକ୍ସପ୍ରେସ୍ ହିଜ୍ ବିହେଭିୟର୍ ଇଜ୍ ଟୁ ଡିସ୍ଗଷ୍ଟିଂ ଫର୍ ୱାର୍ଡ଼ସ୍ ଟୁ ଏକ୍ସପ୍ରେସ୍ ରସଗୋଲା ଇଜ୍ ଭେରି ସ୍ୱିଟ୍ ଆଇ କ୍ୟାନ୍ ନଟ୍ ଇଟ୍ ଇଟ୍ ରସଗୋଲା ଇଜ୍ ଟୁ ସ୍ୱିଟ୍ସ ଟୁ ଇଟ୍ ହରି ଇଜ୍ ଭେରି ୟଙ୍ଗ୍ ଇ କ୍ୟାନ୍ ନଟ୍ ଗୋ ଟୁ ସ୍କୁଲ୍ ଏଲୋନ୍ ହରି ଇଜ୍ ଟୁ ୟଙ୍ଗ୍ ଟୁ ଗୋ ଟୁ ସ୍କୁଲ୍ ଏଲୋନ୍ ସୀତା ଇଜ୍ ଭେରି ସାଏ ସେ କ୍ୟାନ୍ ନଟ୍ ସ୍ପିକ୍ ଫ୍ରିଲି ସୀତା ଇଜ୍ ଟୁ ସାଏ ଟୁ ସ୍ପିକ୍ ଫ୍ରିଲି ଟୁଡେ ଇଜ୍ ଭେରି ହଟ୍ ୱି କ୍ୟାନ୍ ନଟ୍ ଗୋ ଆଉଟ୍ ଟୁଡେ ଇଜ୍ ଟୁ ହଟ୍ ଟୁ ଗୋ ଆଉଟ୍ ଫର୍ ଅସ୍ ଦି ବଏ ଇଜ୍ ଭେରି ୱିକ୍ ହି କ୍ୟାନ୍ ନଟ୍ ଲିଫ୍ଟ ଦ ବ୍ୟାଗ୍ ଦ ବଏ ଇଜ୍ ଟୁ ୱିକ୍ ଟୁ ଲିଫ୍ଟ ଦ ବ୍ୟାଗ୍ ଦ ମ୍ୟାନ୍ ଇଜ୍ ଭେରି ଫ୍ୟାଟ୍ ହି କ୍ୟାନ୍ ନଟ୍ ରନ୍ ଦ ମ୍ୟାନ୍ ଇଜ୍ ଟୁ ଫ୍ୟାଟ୍ ଟୁ ରନ୍ ଦ କୋକୋନଟ୍ ଟ୍ରି ଇଜ୍ ଭେରି ଟଲ୍ ଦ ଲିଟିଲ୍ ବଏ କ୍ୟାନ୍ ନଟ୍ କ୍ଲାଇମ୍ବ ଇଟ୍ ଦ କୋକୋନଟ୍ ଟ୍ରି ଇଜ୍ ଟୁ ଟଲ୍ ଟୁ କ୍ଲାଇମ୍ବ ଷ୍ଟୁଡେଣ୍ଟସ୍ ଆଇ ୱିଲ୍ ଡିସ୍କସ୍ ଦ କ୍ୱେଶ୍ଚନ୍ ଆନ୍ସର୍ସ ଆଣ୍ଡ ଏ ଟପିକ୍ ନା ୱି ଡିସ୍କସ୍ ଦ ୟୁନିଟ୍ 6 ଅଫ୍ ୟୋର୍ ଟପିକ୍ ଇନ୍ ୱାର୍କ ବୁକ୍ ଆଇ ଗିଭ୍ ୟୁ ଦ କ୍ୱେଶ୍ଚନ୍ସ ୟୁ ୱିଲ୍ ସି ଆଣ୍ଡ ଆଇ ଡିସ୍କସ୍ ଦ ଆନ୍ସର୍ ଅଲ୍ସୋ ଟ୍ରାନ୍ସଲେଟ୍ ଇନ୍ ଟୁ ଇଂଲିଶ୍ ମୁଁ କ୍ରିକେଟ୍ ଖେଳିଲି ନାହିଁ ଆଇ ଡିଡ୍ ନଟ୍ ପ୍ଲେ କ୍ରିକେଟ୍ ସୀତା ରଚନାଟିଏ ଲେଖିଲା ସୀତା ରୋଟ୍ ଆନ୍ ଏସେ ସେ ପଢ଼ାଉଥିଲା ହି ୱାଜ୍ ଟିଚିଂ ତୁମେ କ'ଣ କରୁଥିଲ ହ୍ୱାଟ୍ ୱେଆର୍ ୟୁ ଡୁଇଂ ରାମ ଗୋବିନ୍ଦ ଭଳି ବଳବାନ ନୁହେଁ ରାମ ଇଜ୍ ନଟ୍ ଷ୍ଟ୍ରଙ୍ଗ୍ ଆଜ୍ ଗୋବିନ୍ଦ ନାଉ ଟର୍ନ ସେଣ୍ଟେନ୍ସେସ୍ ଇନ୍ ଟୁ ଇଣ୍ଡାଇରେକ୍ଟ ସ୍ପିଚ୍ ଆଜ୍ ଇନ୍ ଦ ଏକ୍ସାମ୍ପଲ୍ ଗୋପାଲ ସେଜ୍ ଆଇ ଆମ୍ ଏ ଷ୍ଟୁଡେଣ୍ଟ ଗୋପାଲ ସେଜ୍ ଦ୍ୟାଟ୍ ହି ଇଜ୍ ଏ ଷ୍ଟୁଡେଣ୍ଟ ନା
See the question number 1. Ram says, I am in class 6. Ram says that he is in class 6. Sita says, I am doing my lesson. Sita says that he is doing her lesson. The boy says, we are here. The boy says that they are there. Kamala says, I have a doll in my bag. Kamala says that she has a doll in her bag. He says, I can run very fast. He says that he can run very fast. Mohan says, this pen is mine. Mohan says that pen is his. Mama says to Basanti, you are washing your frock. Mama says to Basanti that she is washing your frock. Gopal says to me, the green bag is yours. Gopal says to me that the green bag is mine. He says, I shall take a book from him. He says that he will take a book from him. The old man says, I went to Cuttack yesterday. The old man says that he went to Cuttack the day before or the previous day. Students, I discussed the topic with answer. You also listen to me and you also try to write your answers and send to me to my WhatsApp number 993-880-0014. Thank you.